I want to add one more. ମୁଁ କହିବି ଯେତେବେଳେ ଆମେ ଷ୍ଟ୍ରଗଲ କୁ ଦେଖୁଛନ୍ତି, ଯେତେବେଳେ ଆମେ ମିଡିଆରେ ଦେଖୁଛନ୍ତି ବା ଯେତେବେଳେ ଆମେ ମୁଭିରେ ଦେଖୁଛନ୍ତି, ୟୁଟ୍ୟୁବରେ ଦେଖୁଛନ୍ତି, ଗୋଟେ ଷ୍ଟ୍ରଗଲ ପେନ୍ କଣ, ପେନ୍ ପରେ ସକ୍ସେସକୁ କନଭର୍ଟ କରିବାର, ରାଇଟ୍। ଯଦି ଆମେ ବର୍ନିଂ ଏକ୍ସାମ୍ପଲ୍ସ କହିବା, ମୁଁ ପ୍ରଜ୍ଞାକୁ କହିବି, ରାଇଟ୍। କଂଗ୍ରାଚୁଲେସନ ପ୍ରଜ୍ଞା, 60 ନମ୍ବର ର୍ୟାଙ୍କ, ରାଇଟ୍, 60 ନମ୍ବର ର୍ୟାଙ୍କରେ ପାଇଛନ୍ତି। ଏଣ୍ଡ ପ୍ରଜ୍ଞା, is it possible to on the video and so Yes, sir. ଭିଡିଓ ସାର୍ ଓକେ ସାର୍ ଅନ୍ କରୁଛି ସାର୍, ମୁଁ ପୁରା ଆକ୍ଚୁଆଲି ଏକ୍ସଷ୍ଟେଡ୍ ହେଇକି ବସିଛି ସାର୍। ନାଇଁ ନାଇଁ ଓକେ, ସେ ଲେଟ୍ ମି ଓକେ, ଚଳିବ। ପ୍ରଜ୍ଞା, ଗୋଟେ ଜିନିଷ ସମସ୍ତଙ୍କୁ ମୁଁ କହିନେବି, ଆଜ୍ଞା ସାର୍। ଗାଇସ୍, ଇଟ୍ସ ଆଜି ପ୍ରଜ୍ଞାଙ୍କ ପାଇଁ ବହୁତ ଖୁସିର ଟାଇମ୍ ଏଣ୍ଡ ବହୁତ ଦୁଃଖର ଟାଇମ୍ ଏଇଟା। ଏବେ ଯୋଉ ଇଣ୍ଟରଭ୍ୟୁ ବାହାରିଲା, ଏବେ ରିଜଲ୍ଟ 10 days, ରାଇଟ୍। ଇଣ୍ଟରଭ୍ୟୁ ବେଲେ ଆଜି ମେନ୍ସ ବାହାରିଛି, ଇଣ୍ଟରଭ୍ୟୁକୁ ଯିବେ, ସେ ପାପାଙ୍କୁ ସରପ୍ରାଇଜ ଦେବେ ବୋଲି ସେ କହୁଥିଲେ। ପାପାଙ୍କର ଏକ୍ସପାୟାର ଡେଥ୍ ଚାଲି ହେଇଗଲା ହଠାତ୍ରେ। ସେ ଟାଇମ୍ରେ ପ୍ରଜ୍ଞା ଇଣ୍ଟରଭ୍ୟୁ ଦେବିନି କରିବିନି ଏଇ ଯୋଉ ଚକ୍କରରେ ଥିଲେ। ମୁଁ କହିଲି ପ୍ରଜ୍ଞା ତମେ ଆସ, ଏଟଲିଷ୍ଟ ବସ, ଇଣ୍ଟରଭ୍ୟୁ ଦିଅନି। ସେଦିନ ଆସିଲେ, ସାର୍ ଠିକ୍ ଅଛି ଦେଇନି। ମୁଁ କହିଲି ଦେବିନି, ମୁଁ ନାଇଁ ନା ଦିଅ। ପାପାଙ୍କର ଡ୍ରିମ୍ ଥିଲା, ସେ ଭାବୁଥିଲେ ମୁଁ ସରପ୍ରାଇଜ ଦେବି, କିନ୍ତୁ ପାପାଙ୍କର ଡେଥ୍ ହେଇଗଲା। ସୋ ବାବାଙ୍କର ବହୁତ ଡ୍ରିମ୍ ଥିଲା, ସେ ବହୁତ ଭଲ ପାଆନ୍ତି ପ୍ରଜ୍ଞାକୁ। ଆଉ ପାଖାପାଖି ମୁଁ ପ୍ରଜ୍ଞାକୁ ଆଗରୁ ବି ଜାଣିଛି, ଆଗରୁ ଦିଥର ଇଣ୍ଟରଭ୍ୟୁ ଯାଇଛନ୍ତି। ଏଣ୍ଡ ସବୁବେଳେ ସିଏ ସବୁବେଳେ ପାନିକରେ ରୁହନ୍ତି। ଆଉ ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ପ୍ଲାଟଫର୍ମ କରିଥିଲି, ଆପଣ ପ୍ଲାଟଫର୍ମ କରିଛନ୍ତି, ଆଉ ମୁଁ ପାର୍ଟ ହେବି, ଆଉ ମେନ୍ସରେ ରହିବି। ମୁଁ କହିଲି ଠିକ୍ ଅଛି, ଯେହେତୁ ଅନଲାଇନ୍ ଅଛି ତମେ ରୁହ, ଅଫଲାଇନ୍ ବି କୋଉଠି ଲେଖୁଥାଅ, ବଟ୍ ପ୍ରାକ୍ଟିସ୍ କର। କିନ୍ତୁ ଖୁସି ଟାଇମ୍, ହୁଏତ ବୁଝିପାରୁଛି ପ୍ରଜ୍ଞା ସେଣ୍ଟିମେଣ୍ଟର କଥା, କିନ୍ତୁ ଏଗେନ୍ ଷ୍ଟ୍ରଗଲକୁ ମୁଁ ପାଖରୁ ଦେଖିଛି ଆଗରୁ। ଏଣ୍ଡ ଆଜି ତମ ଟାଇମ୍, ରାଇଟ୍। ଆଉ ଆଫ୍ଟର ଇଣ୍ଟରଭ୍ୟୁକୁ ଆସିଲା ପରେ ବି ମୁଁ ଯୋଉ ଏକାଡେମୀର ସାର୍ ଥିଲେ, ଗୋପବନ୍ଧୁ ଏକାଡେମୀର ସାର୍, ସେମାନେ ବି କହିଥିଲେ କନେକ୍ଟ କରିବା ପାଇଁ, ସେମାନେ ବି ବହୁତ ଗାଇଡ୍ କରିଥିଲେ। ଏଣ୍ଡ ଏଗେନ୍ ପାପା ଆଜି ଅଛନ୍ତି, ପ୍ରଜ୍ଞା ନୋ ନିଡ୍ ଟୁ ୱାରି, ସେ ଦେଖୁଥିବେ, ବହୁତ ଖୁସି ହଉଥିବେ। ଏଣ୍ଡ ଏଗେନ୍ କଂଗ୍ରାଚୁଲେସନ୍ସ ଏଣ୍ଡ ୱାନ୍ ମୋର୍ ଟାଇମ୍ସ, ରାଇଟ୍। ପ୍ରଜ୍ଞା, ରିଏଲି ଆଇ ଏମ୍ ହ୍ୟାପି ଫର୍ ୟୁ। ମୁଁ ତ ଚାହୁଁଥିଲି ତମେ ପାର ହୁଅ, ଆଉ ଏଇ ଯୋଉ ପେନ୍ କୁ ଆମେ ସକ୍ସେସରେ କନଭର୍ଟ କରିବା, ସେଇଦିନ ହିଁ ଡାକିଥିଲେ ଆଉ କହିଥିଲେ ଯେ ପାରିବା। ଡନ୍, ଆଜି ତମ ଡେ। କଣ କହୁଛ ପ୍ରଜ୍ଞା? କଣ ସାର୍ କହିବି, ଏବେ ଯାଏଁ ତ ସିଙ୍କିନ୍ କରିପାରୁନି ସାର୍। ମାନେ ଏତେ ଦିନର 2-3ଟା ବର୍ଷର ସାର୍, 3-3.5 ବର୍ଷର ମୋର ଏଇଟା ଏଫର୍ଟ ସାର୍। ବାପା, ଭଗବାନ ଆଉ ଆପଣ ସାର୍, ଆପଣ ତ ମୋ ସହିତ ପୁରା ଫାର୍ଷ୍ଟରୁ ଜଡିତ ସାର୍। ମୁଁ ଯେବେ ଫାର୍ଷ୍ଟ ଆଟେମ୍ପ୍ଟ ଦେଇଥିଲି, ଇଣ୍ଟରଭ୍ୟୁ ଯାଇଥିଲି, ଆପଣ ମତେ ବହୁତ ଗାଇଡ୍ କରିଥିଲେ। ଏବେ ଯାଏଁ ବି ସାରଙ୍କର ହାତ ମୋ ମୁଣ୍ଡ ଉପରୁ କେବେ ଉଠିନି। ମାନେ ସବୁବେଳେ ସାର୍ ମତେ ବହୁତ ମାନେ ଗାଇଡ୍ କରୁଛନ୍ତି। ଖାଲି ମାନେ ଏମିତି ନଥାଏ କି ଖାଲି ଜଣେ ଏମିତି ନଥାଏ କି ଖାଲି ମାନେ ସାର୍ ସୋର୍ସ କି ମ୍ୟାଟେରିଆଲ ସେଇଟା ଗାଇଡାନ୍ସ ନୁହଁ ସାର୍, ଯୋଉ ମୋରାଲ ସପୋର୍ଟ ଟା ଦରକାର, କି ତମେ କରିପାରିବ, ଯୋଉ ବିଲିଫ ଟା ଦରକାର, ସେଇଟା ସାରଙ୍କର ମୋ ଉପରେ ଥିଲା। ଆଉ ଆଜି ତାର ରେଜଲ୍ଟ, ସାର୍ ମତେ ସବୁବେଳେ ବହୁତ ସାହାଯ୍ୟ କରୁଛନ୍ତି। ସାରଙ୍କ ମଡେଲ ଆନ୍ସର ଟପ୍ ନଚ୍, ମୁଁ ତାକୁ ଦେଖିଛି। ସାରଙ୍କର ସବୁ ମାନେ ଯାହାବି ସାର୍ ମାନେ ଗୋଟେ ଆଜମ୍ପସନ ବନାନ୍ତି କି ଏମିତି କ୍ୱେଶ୍ଚିନ୍ ଆସିବ, ଏଇଠୁ ଆସିପାରିବ, ପଢନ୍ତୁ, ସବୁ ବହୁତ ବଢିଆ ସାର୍। ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ କହିବି, ଥ୍ୟାଙ୍କ ୟୁ କହିବି ସାର୍। ତ ମୋ ପାଇଁ ଗୋଟେ ଇମୋସନାଲ ମୋମେଣ୍ଟ, ମୋ ବାପା ନାହାନ୍ତି, କିନ୍ତୁ କଣ କହିବି ଆଉ ସାର୍। ନାଇଁ ନା, ବୁଝିପାରୁଛି ପ୍ରଜ୍ଞା। ମୁଁ ସେଥିପାଇଁ ଏଟଲିଷ୍ଟ ଏଇ ଅନ୍ୟମାନେ ଯୋଉ ଯେତେବେଳେ ପେନ୍ ପାଆନ୍ତି, ସେମାନେ ଭାବନ୍ତି କୁଇଟ୍ କରିଦେବି। ପ୍ରଜ୍ଞା ଇଜ ଏନ୍ ଏକ୍ସାମ୍ପଲ କି କୁଇଟ୍ ନୁହଁ, ସେ ଯୋଉ ମୁଭମେଣ୍ଟ, ଲାଷ୍ଟ ମୁଭମେଣ୍ଟ ଇମାଜିନ କର, ଯୋଉଥିରେ କି ତମର ଇଟ୍ ୱିଲ୍ ମେକ୍ ୟୁ, ଇଟ୍ ୱିଲ୍ ବ୍ରେକ୍ ୟୁ। ସେଇ ଟାଇମରେ ଆସିବା, ଫାଇଟ୍ କରିବା ଲାଷ୍ଟ ମୁଭମେଣ୍ଟ, ଗୋଟେ ମାର୍କରେ ଫାଇଟ୍, ଆଉ 200 ପୋଷ୍ଟ, କାରଣ ସେ 600 ପୋଷ୍ଟ ଇଣ୍ଟରଭ୍ୟୁ ଯାଇଥିଲେ। ଏଣ୍ଡ ସେଦିନ ପ୍ରଜ୍ଞା ମୋରାଲି ବି ଫିଟ୍ ନଥିଲେ ଯେ ମୁଁ ଇଣ୍ଟରଭ୍ୟୁ ଦେବି। ମୁଁ କହିଲି ପ୍ରଜ୍ଞା ଆସ, ବସିବା ଆଟଲିଷ୍ଟ। ମୁଁ ତ ଭାବୁଥିଲି ସାର୍, ମୋ ବୋଧେ ପାଟି ବୋଧେ କିଛି ଖୋଲିବନି, ଯାହା ପଚାରିବ ମୁଁ ଗାଳି ଖାଇକି ଆସିବି, ଆଉ କିଛି ତ ହବନି ମୋ ଦେଇ, ସରିଲା। ତଥାପି ସାର୍ ଆପଣ ସମସ୍ତଙ୍କର ଆଶୀର୍ବାଦ, ମୋ ବାପାଙ୍କର, ମୋ ମାର, ଘର ଲୋକଙ୍କର ସାର୍ ବହୁତ ଅବଦାନ, ଭଗବାନଙ୍କର, ସମସ୍ତଙ୍କୁ ବହୁତ ଗ୍ରେଟଫୁଲ ସାର୍। ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ସାର୍। ଖାଲି ମାନେ ଗୋଟେ ମେଣ୍ଟର ଏଇଆ ନୁହଁ କି କିଏ ତମକୁ ମାନେ ପାଠ ତ ରିସୋର୍ସ ବହି ପତ୍ର ବହୁ ଜାଗାରୁ ମିଳିଯିବ ସାର୍, କିନ୍ତୁ ସେ ଯୋଉ ଗୋଟେ ବିଶ୍ୱାସ, ଗୋଟେ ମେଣ୍ଟର ର ଗୋଟେ ମାନେ ମୋରାଲ ସପୋର୍ଟ, ବହୁତ ଆପଣ ମତେ ବହୁତ କରିଛନ୍ତି ସାର୍। ମୁଁ ସବୁବେଳେ ଗ୍ରେଟଫୁଲ ସାର୍। ନାଇଁ ନାଇଁ ପ୍ରଜ୍ଞା, ଯେବେ 22ରେ ସାଙ୍ଗ ଚାଲି ବୋଲେ କ୍ଲିୟର କରିଗଲେ, ମିଶିକି ପଢୁଥିବା, ତାପର ବର୍ଷ ସେଥିରେ ବୋଲେ କିଛି ରିଜନ ହିଁ ନାହିଁ, ଗୋଟେ ଅପସନାଲ ପେପରରେ ମାର୍କ ହିଁ ଦେବେନି। ଏ ସବୁବେଳେ ଆମେ ଡିକୋଡ କରୁ ଯେ କଣ ହେଲା ପ୍ରଜ୍ଞା, ଏମିତି ହେଲା ସାର୍, ହେଲାନି, ଠିକ ଅଛି, ହେଇନି, ଆଉ ଥରେ ଦେଖିବା। GS2 ରେ ସାର୍, ମୁଁ ତ GS2 ରେ 79 ରଖିଥିଲି, ମୋ ଖାତା OPSC ଦେଲାନି। ଏସବୁ ହୁଏ, ସିଷ୍ଟମର କିଛି ଭୁଲ ଅଛି, ତା ତ ଡିସ୍କସନ କରିବାନି। କିନ୍ତୁ ମେନ୍ କଥା ହେଲା ପ୍ରଜ୍ଞା, ତମର ଆଗରୁ ହିଁ ପାଇଯିବାର ଥିଲା, ଏକେ ଟାଇମ ଥିଲା, ବଟ୍ ଏଗେନ୍ ସେଲିବ୍ରେସନ ପାଇଁ
ସୁଯୋଗ ମିଳିଲାନି ଠିକ ଅଛି କିନ୍ତୁ ହଁ ବହୁତ ଖୁସିର ଟାଇମ ଆମେ ମୁଁ ରିଏଲି ପ୍ରାଉଡ ଅଫ ୟୁ କି ମୁଁ ହୋପ ରଖୁଥିଲି ମୁଁ ଲିଷ୍ଟ କୁ 3 ଥର ଚେକ୍ କଲି ପ୍ରଜ୍ଞାଙ୍କ ନାଁ କୋଉଠି ଅଛି ଯେ ବିଭୁ ସାର୍ ବି ଫୋନ କରିଥିବେ ତୁମକୁ କନେକ୍ଟ କରିଥିବେ ହଁ ସେ ହଁ କହୁଥିଲେ ବିଲକୁଲ ଆଜ୍ଞା ବିଲକୁଲ କଲ୍ କରିଛି ଆଜ୍ଞା। ହଁ ହଁ ସୋ ସେ ସମସ୍ତେ ଚାହୁଁଥିଲେ ଏଟଲିଷ୍ଟ ତମର ହେଇଯାଉ କାହିଁକି ଏଇ ଯୋଉ ପେନଫୁଲ ଜର୍ଣ୍ଣିରୁ ଆମେ ବାହାରିବାର ଥିଲା ଆଉ ସେଇଟା ଗୋଟେ ଆମେ ବାପାଙ୍କୁ ଗୋଟେ ଗିଫ୍ଟ ଦେବା ସୋ ସେଇଟା ହିଁ ଥିଲା ଅବଭିୟସଲି ସେ ଦେଖୁଥିବେ ଆଣ୍ଡ ରିଏଲି ହ୍ୟାପି ପ୍ରଜ୍ଞା କାରଣ ପ୍ରଜ୍ଞାଙ୍କ ରାଇଟିଂ ବହୁତ ବଢିଆ ଆଣ୍ଡ ଇଭେନ୍ ସେଇଟା ଥାର୍ଡ ଇଣ୍ଟରଭ୍ୟୁ ଆଣ୍ଡ ଏଗେନ୍ ଯୋଉମାନେ କୁହନ୍ତି ସ୍ମାର୍ଟ ୱେରେ ପଢିବା ଦରକାର ପ୍ରିଲିମକୁ କେମିତି ପଢାଯାଏ ପ୍ରଜ୍ଞା ଇଜ ଦ ବିଗେଷ୍ଟ ଏକ୍ସାମ୍ପଲ ଗୋଟେ ସେପରେଟ ସେସନ ଆଣିବା ସେ ଆଜି ମେ ବି ଗୋଟେ ମିକ୍ସ ଅଫ ଫିଲିଙ୍ଗସ ଅଛନ୍ତି ସୋ ଆମେ ତାକୁ ପରେ ଗୋଟେ ଷ୍ଟ୍ରାଟେଜିକାଲ ସେସନ୍ସ ରେ ସିଏ କହିବେ ଯେ କେମିତି କଣ ପଢିବା ଦରକାର ଆଣ୍ଡ ସୋସିଓଲୋଜି ଅପସନାଲ ତାଙ୍କର ସୋ ଥ୍ୟାଙ୍କ ୟୁ ପ୍ରଜ୍ଞା ସୋ ରିଏଲି ରିଏଲି ପ୍ରାଉଡ ଅଫ ୟୁ ଓକେ ସୋ ଥ୍ୟାଙ୍କ ୟୁ ସୋ ମଚ୍ ସାର୍। ସାର୍ ମୋର ଯେତିକି ଏଜ ତା ଆପଣଙ୍କର ବି ସାର୍ ଥ୍ୟାଙ୍କ ୟୁ ସାର୍। ନିହାତି ନିହାତି ଥ୍ୟାଙ୍କ ୟୁ ପ୍ରଜ୍ଞା ଥ୍ୟାଙ୍କ ୟୁ ଓକେ ବ୍ୟସ୍ତ ଥିଲ ସରି ଆସିଲ ଟାଇମ ବି ଦେଲ ସୋ ଇଟ୍ସ ଥ୍ୟାଙ୍କ ୟୁ ଫର ଆଜ୍ଞା ୟୁ ଓକେ ଓକେ ଆଜ୍ଞା ଚାଲ କିଛି ନାହିଁ ସାର୍। ଓକେ ସୋ ଆସିବି ସଙ୍ଗୀତା ଏମାନଙ୍କ ପାଖକୁ ଯିବି କିନ୍ତୁ ଷ୍ଟିଲ୍ ମେ ବି ତିତିକ୍ଷା ବି ବ୍ୟସ୍ତ ଥିବେ ସୋ ଲେଟ୍ସ ମୁଭ୍ ଅନ୍ ଟୁ ଦ ତିତିକ୍ଷା ସୋ ଆଇ ଥିଙ୍କ